ପତାକା ଟେକ ପତାକା ଟେକ। ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ କି ଆମେ ମୁକ୍ତି ଲାଭ କରିଥିଲେ ଏହି ଇଂରେଜ ମାନଙ୍କ କବଳରୁ, ପରାଧୀନ ଗୁରା ସାହେବ ମାନଙ୍କ କବଳରୁ ଆମେ ମୁକ୍ତି ଲାଭ କରିଥିଲେ। ସେହି ଦିନଟି ଥିଲା ଆମର 1947 ମସିହା ଅଗଷ୍ଟ ମାସ 15 ତାରିଖ। ତେଣୁ ଏହି ଅଗଷ୍ଟ 15 ତାରିଖ ଆମେ ପ୍ରତିବର୍ଷ ପାଳନ କରି ଆସୁଛନ୍ତି। ଏଇଭଳି ଭାବରେ ଆଜି ହେଉଛି ଆମେ 73 ଦିନରେ ଆଜି ଉପସ୍ଥିତ